ସବୁ ମଙ୍ଗଳବାର ଦିନ ମୁଁ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରେ କାରଣ ହନୁମାନଙ୍କ ସବୁଠୁ ପ୍ରିୟ ହେଲା ସିନ୍ଦୁର। ତାଙ୍କ ଦେହରେ ସିନ୍ଦୁର ଲଗାଇବା ତାଙ୍କର ବହୁତ ପସନ୍ଦ। ଏମିତି ପର୍ଟିକୁଲାର ଯେଉଁମାନଙ୍କର କୌଣସି କାମ ଅଟକୁଥିବ, ଯେଉଁମାନଙ୍କର ଆକ୍ସିଡେଣ୍ଟ ବାରମ୍ବାର ହେଉଥିବ, ଛୋଟ ମୋଟ ଦେହରୁ ରକ୍ତ ଯାଉଥିବ, ସେମାନଙ୍କୁ ତ ଏ ଉପାୟଟା ନିଶ୍ଚିନ୍ତ କରିବା କଥା। ଯେଉଁମାନଙ୍କର ଟିକେ ଟିକେ ବ୍ଲଡ଼ ଯାଉଥିବ, କେତେବେଳେ ଟିକେ କେଉଁଠି ନା କେଉଁଠି କେବେ ନା କେବେ ତାଙ୍କ ଦେହରୁ ବ୍ଲଡ଼ ପଡ଼ୁଥିବ କି ପଡ଼ିଯାଉଥିବେ, କି ହାଇ ବ୍ଲଡ଼ ପ୍ରେସର ହେଉଥିବ, ଯେଉଁମାନଙ୍କୁ ଲୋ ବ୍ଲଡ଼ ପ୍ରେସର ହେଉଥିବ, ଯେଉଁମାନଙ୍କର ଘର ତିଆରି କରିବା, ଜାଗା କିଣିବା, କି ଘରର କୌଣସି ଡିସ୍ପ୍ୟୁଟ୍ ହେବା, କି ଜାଗା ଡିସ୍ପ୍ୟୁଟ୍ ହେବା, ଭାଇ ଭାଇ ଭିତରେ ସମ୍ପର୍କରେ ପ୍ରୋବ୍ଲେମ୍ ହେବା, ସେମାନଙ୍କୁ ତ ଏ ଉପାୟ ତ ଯାହା ବି ହେଲେ କରିବା କଥା। ହନୁମାନଙ୍କୁ ସିନ୍ଦୁର ଚଢ଼େଇଲେ ଆପଣଙ୍କ ସେ ପ୍ରୋବ୍ଲେମ୍ ଧୀରେ ଧୀରେ ଆପଣ 9ଟା ମଙ୍ଗଳବାର କରିବା ପରେ ଆପଣ ଦେଖିବେ ଧୀରେ ଧୀରେ ପ୍ରୋବ୍ଲେମ୍ଟା ଆପଣଙ୍କର ସମାଧାନ ହେଇଯିବ। ଆଉ ଯେତେବେଳେ ଦେଖନ୍ତୁ ଆପଣ ପଇସା କିଏ ନେଇଥିବ, ଯଦି ଆପଣ ପଇସା ବାପସ କରିନଥିବ, ତ ଆପଣ ହନୁମାନ ସିନ୍ଦୁର ଲଗାଇବା ସହିତ ଗୋଟେ ହନୁମାନଙ୍କୁ ଗଦା ଦେବେ। ଗଦା ଭଗବାନଙ୍କୁ ଦେବେ, ଆଉ ଗୋଟେ ପତାକା ଲଗାଇବେ। ପତାକା ମନ୍ଦିର ଲଗେଇକି ଆସିବେ, ଆଉ ଗଦା ଦେଇକି ଆସିବେ କି ପ୍ରଭୁ ମୋର ପଇସା ଯେଉଁ ଲୋକ ଦେଉନାହିଁ ତାର ଉପରେ ଗଦା ଉପରେ ତା ନାଁ ଲେଖି ହନୁମାନଙ୍କୁ ଅର୍ପଣ କରିବେ। ଆଉ ମଙ୍ଗଳବାର ସିନ୍ଦୁର ଲଗାଇବା ସହିତ ଲାଲ ମିଠା, ଲାଲ ଫଳ, ଲାଲ ଫୁଲ ଏହାକୁ ଲଗେଇକି ଭଗବାନଙ୍କୁ ପୂଜା କରିବେ। ମୁଁ ତ ପ୍ରତ୍ୟେକ ମଙ୍ଗଳବାର କରେ। ମୋତେ ବହୁତ ପସନ୍ଦ ହନୁମାନଙ୍କୁ ସିନ୍ଦୁର ଲଗାଇବା। ତ ସିନ୍ଦୁର ନେଇକି ଯିବେ, ବ୍ରାହ୍ମଣଙ୍କୁ ପଇସା ଦେବେ ଆଉ ସିନ୍ଦୁର ଲଗାଇବାକୁ କହିବେ। ସିନ୍ଦୁର ଲଗାଇଲା ପରେ ଦେଖିବେ ଆପଣଙ୍କ ଲାଇଫ୍ରେ ଯେଉଁ ଅବଷ୍ଟାକଲ୍ ଥିବ, ଯେଉଁ ପ୍ରୋବ୍ଲେମ୍ ଥିବ, ଆପଣଙ୍କୁ ବେଶୀ ରାଗ ଆସୁଥିବ, ଯେଉଁମାନଙ୍କୁ ବହୁତ ଜୋରରେ ରାଗ ଆସୁଥିବ, ସେମାନଙ୍କୁ ତ ଉପାୟ ନିହାତି କରିବା ଦରକାର। ଯେଉଁମାନଙ୍କର ବ୍ଲଡ଼ ପ୍ରେସର ହାଇ ରହୁଥିବ ସେମାନଙ୍କୁ ବି କରିବା ଦରକାର। କାରଣ ମଙ୍ଗଳ ହେଲେ ଆପଣ ମନକୁ ମତଲବ କଣ୍ଟ୍ରୋଲ୍ କରନ୍ତି, ମାଇଣ୍ଡର ରାଗକୁ ସେ ମଙ୍ଗଳ ଦେବତା ହିଁ କଣ୍ଟ୍ରୋଲ୍ କରନ୍ତି। ତେଣୁ ତାଙ୍କୁ ପୂଜା କଲେ, ହନୁମାନଙ୍କୁ ସିନ୍ଦୁର ଲଗାଇଲେ ମଙ୍ଗଳ ଆପଣଙ୍କର ଭଲ ହେବ। ଯାହାମାନଙ୍କର ବିବାହଘର ହେଇପାରୁନଥିବ, ବାହାଘରରେ ପ୍ରୋବ୍ଲେମ୍ ଆସିଥିବ, କୌଣସି ମାଙ୍ଗଳିକ କାମ ହେଇପାରୁନଥିବ, ସେମାନଙ୍କୁ ବି ଉପାୟ କରିବା ନିହାତି ଦରକାର। କରିକି ଦେଖନ୍ତୁ, ଯେତେବେଳେ ଆପଣ କରିବେ 9 ମଙ୍ଗଳବାର ନିହାତି କରିବା ଦରକାର। 9ଟା ମଙ୍ଗଳବାର କଲା ପରେ ଆପଣ ଦେଖିବେ ଆପଣଙ୍କ ଲାଇଫ୍ରେ କେତେ ପଜିଟିଭ୍ ଫିଲ୍ ତ ବହୁତ ହେବ। ସକାଳୁ ସକାଳୁ ଭଗବାନଙ୍କୁ ସିନ୍ଦୁର ଲଗାଇବେ, ଫୁଲ ମାଳ ଦେବେ, ଗୋଲାପ ଫୁଲର ମାଳ, ନହେଲେ ସିନ୍ଦୁର ଗୋଲାପ ଫୁଲ ମାଳ ଆଉ ମିଠା ଆଉ ଗୋଲାପ ଫୁଲର ଆପଣ ଏମିତି ଭଗବାନଙ୍କୁ ତା ପାଖୁଡ଼ାରେ ବି ତାଙ୍କ ଶରୀରରେ ପୁରା ବି ପିନ୍ଧେଇ ପାରିବେ। କରିକି ଦେଖନ୍ତୁ ନିଶ୍ଚିନ୍ତ ଆମ ଲାଇଫ୍ରେ ବହୁତ ପଜିଟିଭ୍ ଆସିବ। 9ଟା ମଙ୍ଗଳବାର କଲା ପରେ ଆପଣ ଦେଖିବେ କେତେ ପଜିଟିଭ୍ ଆସିବ। କରିକି ଦେଖନ୍ତୁ। ଯଦି ମୋ ଭିଡ଼ିଓ ପସନ୍ଦ ଆସୁଥିବ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଆପଣଙ୍କ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଥିବ ଆପଣ କମେଣ୍ଟରେ ଲେଖିବେ, ମୁଁ ତା ରିପ୍ଲାଏ କରିବି। ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସି ଦିଅନ୍ତୁ, ସମସ୍ତଙ୍କ ଖୁସିରେ ସବୁବେଳେ ଖୁସି ହୁଅନ୍ତୁ। ଦୁଃଖରେ ଦୁଃଖୀ ହେବା ଯେତିକି ଦରକାର ନୁହଁ, କିନ୍ତୁ ସମସ୍ତଙ୍କ ସୁଖରେ ସୁଖୀ ହେବାଟା ବହୁତ ଆଜିକା ଦିନରେ ବହୁତ ଦରକାର। କାରଣ ଲୋକ ଖୁସି